ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କଥା ଶୁଣି ଏବେ ଶାଶୁ ଘରକୁ ଫେରିଛନ୍ତି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କ ଶ୍ୱଶୁରକୁ ଦେଖା କରିବା ଲାଗି ତାଙ୍କ ଘରକୁ ଆସିଛନ୍ତି। ଆଉ ଘରେ ପହଞ୍ଚିବା କ୍ଷଣି ସେ ବର୍ତ୍ତମାନ ସମୟରେ ରୋଷେଇ କରିଥିବାର ଏକ ଫଟୋ ଏବଂ ଭିଡ଼ିଓ କରିକି ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି କି ବର୍ଷା ଶ୍ୱଶୁରକୁ ଦେଖା କରିବା ସହିତ ସେ ତାଙ୍କ ହାତ ରନ୍ଧା ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଖୁଆଇ ପାଇ ଦେଇଛନ୍ତି। ଏବେ ବର୍ତ୍ତମାନ ସମୟ ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆଉ ସେ ବର୍ତ୍ତମାନ ସମୟରେ ଆୟୁଷ ମେଡ଼ିକାଲ ରହି ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ଏହି ଖବର ଶୁଣିବା ମାତ୍ରେ ତୁରନ୍ତ ହସ୍ପିଟାଲକୁ ଦୌଡ଼ି ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ଯେତେବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଏବେ ପୁଣି ଥରେ 2 ଦିନ ପରେ ସେ ବର୍ଷା ଆସିଛନ୍ତି ଅନୁଭବଙ୍କ ବାପାଙ୍କୁ ଦେଖିବା ପାଇଁ, ଅର୍ଥାତ୍ ନିଜ ଶ୍ୱଶୁରକୁ ଦେଖା କରିବା ପାଇଁ ସେ ବର୍ତ୍ତମାନ ସମୟରେ ଅନୁଭବ ଘରେ ଆସି ପହଞ୍ଚିଛନ୍ତି। ତେବେ ଏବେ ଯାହା ଜଣାପଡ଼ୁଛି କି ସେ ବର୍ତ୍ତମାନ ସମୟରେ ଆସି ନିଜ ହାତରେ ରୋଷେଇ କରି ପୁଣି ଥରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଇଛନ୍ତି। ଏବେ ବହୁତ ଦିନ ପରେ ନିଜ ହାତ ରନ୍ଧା ଖୁଆଇଛନ୍ତି ଶାଶୁ ଶ୍ୱଶୁରଙ୍କୁ ଏବଂ ଏଥିରେ ବହୁତ ଖୁସି ହେଇଛନ୍ତି ତାଙ୍କ ଅନୁଭବଙ୍କ ପରିବାର।